ଯାହା ପ୍ରିଲିମିନାରି ଜଣାପଡ଼ୁଛି, ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ସେ ଘରୋଇ କଲେଜରେ ସେ ପାଠ ପଢ଼ାଉଥିଲେ, ପରନ୍ତୁ ତାଙ୍କ ଉପରେ ବହୁତ ଋଣ ହୋଇଯାଇଥିଲା, ସେଥିପାଇଁ ସେ ଅଣ୍ଡର ଡିପ୍ରେସନ୍ ଥିଲେ। ଅର୍ ସେଇ ପଇସାକୁ ନେଇକି ତାଙ୍କ ବାପା ସାଙ୍ଗରେ ତାଙ୍କର ଝଗଡ଼ା ମଧ୍ୟ ହୋଇଥିଲା। ଏଇଟା ପ୍ରିଲିମିନାରି ଆମକୁ ସେ ଜଣାପଡ଼ିଛି। ଆମେ ଫର୍ଦର ଏଇ ଷ୍ଟୋରି ଅଛି, ୟାକୁ ଇନଭେଷ୍ଟିଗେସନ୍ ସମୟରେ ଭେରିଫାଇ କରିବୁ। ଆଉ ସେ ପଇସା ମାଗିବାରେ ଯେତେବେଳେ ତାଙ୍କ ବାପା ତାଙ୍କୁ ପଇସା ଦେବାକୁ ମନା କରିଥିଲେ, ସେଇ ରାଗରେ ଆସିକି ସେ ଆର୍ଲି ମର୍ଣ୍ଣିଂ ତାଙ୍କ ଉପରେ ଆସଲ୍ଟ କରିଛନ୍ତି। ଯାହା ଜଣାପଡ଼ୁଛି ତାଙ୍କ ଉପରେ ଅଧିକ ବହୁତ ପଇସା, ଲକ୍ଷ ଲକ୍ଷ ରୁପିଆ ତାଙ୍କ ଉପରେ ଋଣ ଥିଲା। ସେସବୁ ଇନଭେଷ୍ଟିଗେସନ୍ରେ ଆମେ ଏଷ୍ଟାବ୍ଲିଶ୍ କରିବୁ।